କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଉଦ୍ଘାଟିତ। ଆଜି ସ୍ଥାନୀୟ କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀର ମହାରାଜପୁରଙ୍କ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋଟସ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରରେ ସହରର ଅନେକ ଲୋକମାନେ ଯୋଗ ଦେଇ ନିଜ ନିଜର ଚକ୍ଷୁ ମାଗଣାରେ ଚିକିତ୍ସା କରାଇଥିଲେ। ବୀର ମହାରାଜପୁରର ମିଳିତ ଆନୁକୂଲ୍ୟର ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ତ ସେଥିର ଲାଗି ପହିଲା ତ ଆମର ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ତା ସାଙ୍ଗେ ସାଙ୍ଗେ ରେଡ୍ କ୍ରସ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଜଣାବି। ଗୋଟେ ମହତ କାମ କରୁଛନ୍, ତାଙ୍କର ନାଁ ଯେନ୍ତା ସ୍ମାଇଲ୍ ଫର୍ ଅଲ୍, ସେନ୍ତା ସମସ୍ତଙ୍କ ଲାଗି ସେମାନେ ଆମେ ସେବା ଯୋଗାଉଛନ୍। ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସୋସିଆଲ୍ ୱାର୍କରେ ସେମାନେ ଜଡ଼ିତ ହୋଇଛନ୍। ତ ଏନ୍ତା ସମସ୍ତଙ୍କୁ ସେବା ଯୋଗ ଆଉ ନେତ୍ରଟା ହେଉଛି ଆମର ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅଙ୍ଗ ଆମର ବଡ଼ିର। ତ ସେଟା ଠିକ୍ ରହିଲେ ସବୁ ଠିକ୍ ରହିବା। ଆଉ ସେମାନେ ଫ୍ରିରେ ସବୁ ହିତାଧିକାରୀଙ୍କୁ ସେବା ଯୋଗାଉଛନ୍, ସେଥିର ଲାଗି ଆଉ ଥରେ ଧନ୍ୟବାଦ ଜଣାଉଛନ୍। ଆଉ ତାଙ୍କର ଫାଉଣ୍ଡେସନ ପାଇଁ ଯାହା କିଛି ବି ହେଇପାରିବ ନିହାତି ଭାବରେ ଉପକୃତ ହେବେ, କାହିଁକି ନା ଆଜିକାଲି ଯେହେତୁ ମୋବାଇଲ ଆଉ ଟିଭି ମାଧ୍ୟମରେ ମାନେ ଛୁଆମାନଙ୍କର ଖରାପ ହେଇଯାଉଛେ। ତ ସେଥିର ଲାଗି ଲାଗିବାସୀ ବହୁତ ବହୁତ ସୁନ୍ଦର ପଦକ୍ଷେପ ନେଇଛ, ତାଙ୍କୁ ମୁଁ ସ୍ୱାଗତ କରୁଛେ। ଯେହେତୁ ଇ ଆମର ଏଇ କ୍ୟାମ୍ପ ମାନେ ପ୍ରାୟତଃ ଗ୍ରାମାଞ୍ଚଳରେ କରସନ୍, କିନ୍ତୁ ଆଜି ତାଙ୍କର ପ୍ରୟାସକେ ମୁଇଁ ସ୍ୱାଗତ କରୁଛେ। ଯେହେତୁ ସହରରେ ଅନେକ ପେସେଣ୍ଟ ଅଛନ୍ ଯେନ୍ଟାକି ତାଙ୍କର ଆଖିର ପ୍ରୋବ୍ଲେମ୍ ଅଛେ, କିନ୍ତୁ ସେମାନେ ହସ୍ପିଟାଲକୁ ଯାଇ ନାଇଁ ପାର୍ବାର୍ କି ଡକ୍ଟରଙ୍କୁ ପରାମର୍ଶ ନେଇ ନାଇଁ ପାର୍ବାର୍। କିନ୍ତୁ ଆଜି ଗୋଟେ ସୁନ୍ଦର ପଦକ୍ଷେପ କରୁଛନ୍ ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍, ଯେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଏନ୍ତା ତାଙ୍କର କାର୍ଯ୍ୟକ୍ରମକେ ପ୍ରୟାସ ଜାରି ରଖିଥାନ୍ତୁ ବୋଲି ତାଙ୍କର ପ୍ରତି ଅଭିନନ୍ଦନ। ବଲାଙ୍ଗୀରବାସୀ କେତେ ସହାୟତା ହେବା ବହୁତ ବଢ଼ିଆ ହେବା, କାହିଁକି ଲାଗିକି ଅନେକ ଲୋକ ଆପଣଙ୍କୁ କହୁଛନ୍ତି, ଅନେକ ଲୋକ ନାଇଁ ଜାଣିପାର୍ବାର୍, ହସ୍ପିଟାଲ ନାଇଁ ଯାଇପାର୍ବାର୍, ତାଙ୍କର କାଣା ଛୋଟ ଛୋଟ ପ୍ରୋବ୍ଲେମ୍ ହେଇକି ଛୋଟ ବଡ଼ ପ୍ରୋବ୍ଲେମ୍ ହେଇଯାଏସି। ଯେନ୍ଟାକି ଇ କ୍ୟାମ୍ପ ମାନ୍କେ ସେଟା ଛୋଟ ଛୋଟ ଜିନିଷ ସେଟା ଡିଟେକ୍ଟ ହେସି, ଯେନ୍ଟାକି ଏମାନେ ପ୍ରୟାସ କରିଛନ୍ ଛୋଟ ଛୋଟ ଜିନିଷ୍କେ ଡିଟେକ୍ଟ ହେଇକିରି। ଆଖି ଗୋଟେ ଆମର ମୂଲ୍ୟବାନ ଜିନିଷ, ଛୋଟ ଜିନିଷରୁ ଡିଟେକ୍ଟ ହେଇକିରି ତାଙ୍କର ବଡ଼ ଜିନିଷ ହେସି। ସେଥିର୍ଲାଗି ଇ କ୍ୟାମ୍ପ ମାଧ୍ୟମରେ ସେମାନେ କମସେ କମ୍ ଲୋକ ସୁଫଳ ପାଇପାରିବେ। ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ ମେମ୍ବର ହେ ଆଉ ସେକ୍ରେଟେରୀ। ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ ଏଇଟାକେ ନେଇକିରି? ଆମର ଚକ୍ଷୁ ପରୀକ୍ଷା ଶିବିରରେ ଯେନ୍ ଲୋକମାନେ ଯେଉଁ ସମସ୍ତଙ୍କୁ ୱେଲକମ୍ ହେ, ଆଉ ଏଇଟା ପଣ୍ଡାପାଲି ଯେନ୍ ଆମର ଚିକିତ୍ସା କେନ୍ଦ୍ର ଅଛେ ନେତ୍ର ଚିକିତ୍ସାଳୟ, ସେନୁ ଆମର ଷ୍ଟାଫ୍ ମାନେ ଆସିଛନ୍, ସାତ ଆଠ ଲୋକ ଆଉ ଡକ୍ଟର ଷ୍ଟାଫ୍ ବି ଆସିଛନ୍। ଆମେ ଗାଁ ଗହଳିମାନଙ୍କୁ ବି ସବୁ ତାଙ୍କର ସାଙ୍ଗେ ମିଶିକିରି ଆମେ ମିଳିତ ଉଦ୍ୟମରେ ପଣ୍ଡାପାଲି ମିଳିତ ଉଦ୍ୟମରେ ଆମେ ପ୍ରୋଗ୍ରାମ୍ ମାନେ କରିଛୁ, କିନ୍ତୁ ସେମାନେ ଆମକୁ ସବୁବେଳେ ଅନୁରୋଧ କରୁଥିଲେ ଯେ ବଲାଙ୍ଗୀରରେ ମେଗା କ୍ୟାମ୍ପଟେ ହେଉଛି, ଲୋକମାନେ ଯେନ୍ତାକି ବେଶିକିରି ସେବା ପାଇପାରିବେ ବୋଲି। ସେଥିର୍ଲାଗି ଆମେ ଗୋଟେ ଅର୍ଗାନାଇଜ୍ ଆଜି କରିଛୁ। ଆମର ସବୁ ନୂଆ ନୂଆ ମେମ୍ବରମାନେ ବି ଆଜି ଜଏନ୍ ହେଇଛ, ଲେଡ଼ିଜ୍ ମେମ୍ବରମାନଙ୍କୁ ଥ୍ୟାଙ୍କ ୟୁ, ଆଉ ନୂଆ ନୂଆ ମେମ୍ବରମାନଙ୍କୁ ବି ୱେଲକମ୍ ହେ। ଆର୍ ଲୋକ କେନ୍ଦ୍ରରେ ସେବା ପାଇବେ ଆମେ ଆଗ୍କେ ବି ଆମର ଉଦ୍ୟମ ଜାରି ରହିବା। ଯେହେତୁ କାଣା କାଣା ମାନେ ଇନ ଟେଷ୍ଟ ହେଉଛି ଆର୍ କେନ୍ତା ହିସାବରେ କରୁଛ? ଆଖିର ଟେଷ୍ଟ ଆଜ୍ଞା ଅପରେସନ୍ କରୁଛନ୍ତି ତ ସବୁ ସେନେ ସେ ହେଇପାର୍ବା, କିନ୍ତୁ ଇନେ ନର୍ମାଲ୍ ଟେଷ୍ଟ ମାନେ ଆମେ କରିଦେଉଛୁ। ଯେନ୍ତାକି ଯାହା ପ୍ରୋବ୍ଲେମ୍ ହେବା, କିଛି ଅଧିକା ଯଦି ମୋତିଆବିନ୍ଦୁ ପ୍ରୋବ୍ଲେମ୍ ଥିବା, ଅପରେସନ୍ କରିବାର ଥିବା, ଆଧାର କାର୍ଡ଼ ଆଉ ଆର୍ ସେନ ନେଇକିରି ସେମାନେ ଯିବେ ସେନ୍କେ, ଆଉ ସେନେ ସେନ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ରହିବାର ଖାଇବାର ପିଇବାର ସବୁ ସୁବିଧା ସେନେ କରାହେଇଛି। ଆମେ ବସ୍ ବି ଆଣିଛନ୍ ଆମର ପଣ୍ଡାପାଲି ଟିମ୍, ତାଙ୍କୁ ବସ୍ରେ ନେଇକିରି ଯିବେ, ସେମାନେ ଚିକିତ୍ସା କରିକିରି ଆଣିକିରି ଛାଡ଼ିବେ। ଆଗାମୀ ଦିନରେ ଆଉ କିଛି ସେବା ଯୋଗାଇ ଦେବା ଆମର ସ୍ମାଇଲ୍ ଫର୍ ଅଲ୍ ସବୁବେଳେ ତ ବକିଲାର ଲାଗି ମେନ୍ ଜାଣିଛ, ହମର ଫ୍ରି ବଲାଙ୍ଗୀର ଲାଗି ଆମେ ଲାଗିଛୁ, ଖାନାପିନା ସବୁଆଡ଼େ ଦିଆହେଉଛି, କିନ୍ତୁ ତାର ବାହାରେ ବି ଆମେ ପ୍ଲାଣ୍ଟେସନ୍ କାମ, ବ୍ଲଡ୍ ଡୋନେସନ୍, ତାପରେ ଆମର କ୍ୟାନ୍ସରର ବି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ୍ ତାର ପରେ ରଖାହେଇଛି, ସେଥିର୍ଲାଗି।